Welcome to ସେଜେସି ଲଣ୍ଡନ। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ଲସ୍ 2 ଫାର୍ଷ୍ଟ ଇୟର୍, ଯେଉଁ ଆମର ଏକାଦଶ ଶ୍ରେଣୀ, ତା'ର ଯେଉଁ ଆମର ରହିଛି ଏମ୍ଆଇଏଲ୍ ବହିର ଶାରଳା ବୃକ୍ଷ, ଯାହାକୁ ଲେଖିଛନ୍ତି ସାରଳା ଦାସ। ତ ପ୍ରଥମେ ଆମେ କ'ଣ କରିବା ନା ସାରଳା ଦାସଙ୍କ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା, ତାପରେ ଆମର ଯେଉଁ ଚାପ୍ଟର ରହିଛି ଯାହା ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଦେଖିବା, ତା'ର ଯେଉଁ ଲେଖକ ବା ଯେଉଁ କବି ପରିଚୟ ରହିଛି ତାହା ପ୍ରଥମେ ଆଲୋଚନା କରିବା। ତ କ'ଣ ରହିଛି ନା ସାରଳା ଦାସ। ସାରଳା ଦାସ କିଏ କହିଲ ନା ସାରଳା ଦାସ ହେଉଛନ୍ତି ଜଣେ ବିଶିଷ୍ଟ କବି, ଯିଏକି ଅନେକ ଗୁଡ଼ାଏ ଗ୍ରନ୍ଥମାନ ରଚନା କରିଛନ୍ତି ଏବଂ ତାଙ୍କ ସମୟ ସୀମାକୁ ଏକ ନିର୍ଦ୍ଦିଷ୍ଟ କାଳ ଭାବରେ ଗ୍ରହଣ କରାଯାଇଛି, ଯଥା ପ୍ରାକ୍ ସାରଳା ଯୁଗ ଏବଂ ସାରଳା ଯୁଗ, ଏପରି ଭାବରେ। ତ ଆମର ଯେଉଁ ସାରଳା ଦାସ ଅଛନ୍ତି, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଝଙ୍କଟ ଗ୍ରାମରେ। ଝଙ୍କଟ କହିଲେ କ'ଣ ନା ଆଧୁନିକ କନକପୁର। ଝଙ୍କଟ, ଯାହାକୁ ଆଜିକାଲି କ'ଣ କୁହାଯାଉଛି ନା କନକପୁର ବୋଲି କୁହାଯାଉଛି। ପୂର୍ବରେ ଯେଉଁ କନକପୁରର ନାଁ ଥିଲା ଝଙ୍କଟ। ତାପରେ କ'ଣ ନା ଏଇଟା କେଉଁଠି ଅଛି ନା ଜଗତସିଂହପୁର ଜିଲ୍ଲାର ଝଙ୍କଟ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସମୟ, ସେ କେବେ ଜନ୍ମଗ୍ରହଣ କରିଥିଲେ ନା ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର, ଏଇଟା ମିଷ୍ଟେକ୍ ହେଇଯାଇଛି ପ୍ରିଣ୍ଟିଂ, ତ କ'ଣ ନା କପିଳେନ୍ଦ୍ର ଦେବଙ୍କ ସମୟର ସେ ବୋଲି ଜଣାଯାଏ। କପିଳେନ୍ଦ୍ର ଦେବ ଥିଲେ 1435ରୁ 1465। ତ ଆମର ଯେଉଁ ପଞ୍ଚଦଶ ଶତାବ୍ଦୀ କିପରି ଅଛି ନା ଏଇଟା ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା କାହିଁକି ନାହିଁ ନା ପୂର୍ବ କାଳରେ ଯେଉଁ କବି ଗୁଡ଼ାକ ଥିଲେ, ତାଙ୍କର ଜନ୍ମ ସମ୍ପର୍କରେ ସାଧାରଣତଃ ଅନେକ ଗୁଡ଼ିଏ ମତ ପ୍ରକାଶ ହୁଏ ବା ଅନେକ ଗୁଡ଼ିଏ ବିବାଦ ଦେଖାଯାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ଶତାବ୍ଦୀକୁ ତାଙ୍କର ଜନ୍ମ ବୋଲି ଧରି ନିଆଯାଏ, ବୁଝିଲ? ତାପରେ ଆମର ରହିଛି ସୃଷ୍ଟି ସମ୍ପଦ। ସୃଷ୍ଟି ସମ୍ପଦ କହିଲେ ଆମର ଯେଉଁ ସାରଳା ଦାସ କ'ଣ କ'ଣ ରଚନା କରିଥିଲେ ତାହା ସମ୍ପର୍କରେ ଆଲୋଚନା କରିବା। ନା କ'ଣ ନା ମହାଭାରତ। ସେ ପ୍ରଥମେ ରଚନା କରିଥିଲେ ମହାଭାରତ, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପରିଚିତ ଓଡ଼ିଆ ମହାଭାରତ। ତାପରେ କ'ଣ ନା ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା। ଏଇଟା ଆସିପାରେ ତୁମର 2 ମାର୍କ କ୍ୱେଶ୍ଚନ୍ ଯେ ସାରଳା ଦାସଙ୍କର ଦୁଇଟି ଯେଉଁ ରହିଛି ଲେଖନୀ ବା ଦୁଇଟି ସୃଷ୍ଟି ସମ୍ପଦ ସମ୍ପର୍କରେ ଲେଖ। ତ କ'ଣ ଲେଖିବ ନା ସେଇଟା ହେଉଛି ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା। ତାପରେ ଆମର ରହିଛି ସାରଳା ଦାସକୁ ଓଡ଼ିଶାରେ ମାଟିର ମହାକବି ଏବଂ ଶୂଦ୍ରମୁନି ଭାବରେ ନାମିତ କରାଯାଏ। କ'ଣ ନା କେଉଁ ନାମରେ ନାମିତ କରାଯାଏ ସାରଳା ଦାସକୁ ଓଡ଼ିଶାରେ ନା ମହାକବି ସାରଳା ଦାସ ଏବଂ ଶୂଦ୍ରମୁନି ରୂପରେ ବିବେଚନା କରାଯାଏ ବା ନାମିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଝଙ୍କଟ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆମେ ପଢ଼ିଲା ଯେ ସେ ଜଗତସିଂହପୁର ଜିଲ୍ଲାରେ ଝଙ୍କଟ ନାମକ ଗ୍ରାମରେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃ ପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେଖିଲ କେମିତି ନାଁ ରହିଛି ତାର? ପ୍ରଥମେ ପିତୃ ପ୍ରଦତ୍ତ ନାମ କହିଲେ କ'ଣ ନା ତାଙ୍କର ଯେଉଁ ପିତାଙ୍କ ଦ୍ୱାରା ପ୍ରଦତ୍ତ ବା ତାଙ୍କ ସାନ ଯେତେବେଳେ ସେ ଛୋଟ ଥିଲେ, ତାଙ୍କର ଯେଉଁ ଘର ପରିବାରଙ୍କ ଦ୍ୱାରା ପ୍ରଦତ୍ତ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଏଇଟା 1 ମାର୍କ କ୍ୱେଶ୍ଚନରେ ଆସିଛି, ସାରଳା ଦାସଙ୍କର ପିତୃଦତ୍ତ ନାମ, ପ୍ରଦତ୍ତ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ଦେବୀ ସାରଳାଙ୍କର କୃପା ଲାଭ କରି କବିତ୍ୱ ପ୍ରାପ୍ତ କରିଥିବାରୁ ତାଙ୍କର ପରବର୍ତ୍ତୀ କବି ନାମ ହେଲା ସାରଳା ଦାସ। ତ କ'ଣ ନା ତାଙ୍କର ଯେଉଁ ଗ୍ରାମରେ ଥିଲେ, ତାଙ୍କର ଇଷ୍ଟ ଦେବୀ ଥିଲେ କିଏ ନା ସାରଳା, ଏବଂ ସେ ସାରଳାଙ୍କୁ ଅନେକ ଭକ୍ତି କରୁଥିଲେ ଏବଂ ସେ ସାରଳାଙ୍କ ଠାରୁ କୃପା ଲାଭ କରି କବିତ୍ୱ ଅର୍ଜନ କରି କ'ଣ କଲେ ନା ସେ କବି ଭାବରେ, ଏତେ ବଡ଼ ମହାକବି ଭାବରେ ପରିଚିତ ହେଲେ। ତେଣୁ ସେ କ'ଣ କଲେ ନା ପରବର୍ତ୍ତୀ ସମୟରେ ତାଙ୍କ ନାମକୁ ପରିବର୍ତ୍ତନ କରାଇ ରଖିଲେ ସାରଳା ଦାସ। ତ ଏଠାରେ ଯେଉଁ ଦାସ ଅଛି, ଦାସ କହିଲେ କୌଣସି ଦାସ ନା ବ୍ରାହ୍ମଣ କୁଲକୁ ବୁଝାଉ ନାହିଁ କିମ୍ବା ତାଙ୍କ ଯେଉଁ ଟାଇଟେଲ୍ ଥାଏ ତାହା ଦାସ ନୁହେଁ। ସାରଳା ଦାସ କହିଲେ ସାରଳାଙ୍କର ଯେଉଁ ଚାକର, ଦାସ କହିଲେ କ'ଣ ନା ତାଙ୍କର ସେବକ। ତ ସାରଳାଙ୍କର ସେବକ ହେଉଛନ୍ତି ଏଠାରେ, ସେ ତାଙ୍କର ନାଁରେ ଦାସ ବୋଲି କରିଛନ୍ତି। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି। ଅତୀତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ତ କ'ଣ ନା ସେ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି ବା ଯିଏ ପ୍ରଥମେ ଓଡ଼ିଆ ସାହିତ୍ୟକୁ ରଚନା କରିଥିଲେ ଏବଂ ତାଙ୍କ ଯୁଗରେ ହିଁ ଓଡ଼ିଆ ସାହିତ୍ୟର ଆରମ୍ଭ ଘଟିଥିଲା। କଥିତ ଲୋକଭାଷାକୁ ସାହିତ୍ୟ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ କ'ଣ କରିଥିଲେ ନା ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ଯେଉଁ ଆମର ଓଡ଼ିଆ ଭାଷା ରହିଛି, ତାହା ପୂର୍ବ କାଳରେ କ'ଣ ଥିଲା ନା ତା କେବଳ କଥିତ ଭାବରେ ପ୍ରଚଳିତ ଥିଲା ବା କେବଳ ଲୋକମାନେ ତାଙ୍କର କଥାବାର୍ତ୍ତା ହେଉଥିଲେ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ କୌଣସି ରଚନା ନଥିଲା ବା କୌଣସି ଲିପି ନଥିଲା। କିନ୍ତୁ ଆମର ଯେତେବେଳେ ସାରଳା ଦାସଙ୍କର ଆବିର୍ଭାବ ଘଟିଛି, ସେ ବିଶାଳ ମହାଭାରତ ଗ୍ରନ୍ଥ ଓଡ଼ିଆରେ ରଚନା କରି ଏକ ନିର୍ଦ୍ଦିଷ୍ଟ ରୂପ ଦେଇଛନ୍ତି ସାହିତ୍ୟ ଭାଷାକୁ। ତ ମୂଳ ସାହିତ୍ୟ ମୂଳ ସରି ମୂଳ ସଂସ୍କୃତ ମହାଭାରତର ଆଧାରରେ ଲିଖିତ ହୋଇଥିଲେ, ଆପଣାର ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେ ଏଥିରେ ଅନେକ ନୂତନ କାହାଣୀ ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଛନ୍ତି। ତ ଆମର ଯେଉଁ ରହିଛି ମହାଭାରତ, ଯେଉଁ ଓଡ଼ିଆ ମହାଭାରତ, ତାହା କିଛି ପରିମାଣରେ ଆମର ଯେଉଁ ସଂସ୍କୃତ ମହାଭାରତର ଆଧାରରେ ରଚିତ ବା ଟିକେ କପି ହେଇଛି ସଂସ୍କୃତର। କିନ୍ତୁ କ'ଣ ନା ଏଇ ଯେଉଁ ଆମର ସଂସ୍କୃତ ମହାଭାରତର କିଛି ଅଂଶ ବା କିଛି ଆଧାରିତ ହୋଇଥିଲେ ମଧ୍ୟ ସେ ନିଜର ରଚନା ବେଳରେ ଏପରି କିଛି ନୂତନ ଭାବନା ଭର୍ତ୍ତି କରିପାରିଛନ୍ତି, ଏପରି ନୂତନ ପରିକଳ୍ପନା ଶକ୍ତିର ସହାୟକ ହେଇଛି ବା ଏପରି ନୂତନ କାହାଣୀର ସଂଯୋଜନା କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ କ'ଣ କରିଛି ନା ତାହାକୁ ଆଉ ଟିକିଏ ସୁଦୃଢ଼ ବା ଆଉ ଟିକେ ସୁନ୍ଦର କରି ଗଢ଼ି ତୋଳିବାରେ ସହାୟକ ହେଇଛି। ତ କବି ସାରଳା ତାଙ୍କର ସମକାଳୀନ ସମୟରେ ଅନେକ ରାଜନୈତିକ, ଐତିହାସିକ ଏବଂ ସାଂସ୍କୃତିକ ଓ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇଛନ୍ତି। ତ ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ମହାଭାରତ ରହିଛି, ରାଜନୈତିକ, ବିଭିନ୍ନ ଐତିହାସିକ, ସାଂସ୍କୃତିକ ବିଭିନ୍ନ ଘଟଣାକୁ ସେ ମହାଭାରତରେ ସ୍ଥାନ ଦେଇଛନ୍ତି, ଯାହା ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଥିଲେ ଏବଂ ଯାହା ସେ ବିଭିନ୍ନ ଓଡ଼ିଆ ଜାତିର ଯେଉଁ କଳା, ସଂସ୍କୃତି, ଐତିହାସିକ ଐତିହ୍ୟକୁ ଯେପରି ଭାବରେ ବର୍ଣ୍ଣନା କରିଛନ୍ତି, ମହାଭାରତ କ'ଣ ହେଇଛି ନା ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ ହେଇଛି। ତାପରେ ଆମର ରହିଛି ସାହାଡ଼ା ବୃକ୍ଷ ସମ୍ପର୍କରେ ଏଠାରେ ଟିକେ ଆଲୋଚନା କରାଯାଇଛି ନା ସାହାଡ଼ା ବୃକ୍ଷ କବିତାଟି କବିଙ୍କର ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଛି। ଏଇଟା କ୍ୱେଶ୍ଚନରେ ଆସେ ଯେ ମହାଭାରତର କେଉଁଠାରେ ତାହା ଗୃହୀତ ହୋଇଛି ନା ମହାଭାରତର ସାରଳା ଦାସଙ୍କର ମହାଭାରତର ଆଦି ପର୍ବରୁ ସାରଳା ସରି ସାହାଡ଼ା ବୃକ୍ଷଟି ଗୃହୀତ ହୋଇଛି, କବିତାଟି ଗୃହୀତ ହୋଇଛି। ପ୍ରତ୍ୟେକ ଓଡ଼ିଆର ଖଲାବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷ ଥାଏ। ଏଠାରେ ଆମର ଯେଉଁ ସମ୍ବଲପୁରୀ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ ଯେ କ'ଣ କୁହାଯାଏ ନା କ୍ଷେତରେ ବିଭିନ୍ନ ଖଲା ଥାଏ, ଖଲା ବାଡ଼ିରେ କ'ଣ ଥାଏ ନା ସାହାଡ଼ ବୃକ୍ଷ ଥାଏ। ସାହାଡ଼ା ବୃକ୍ଷ ଯାହା ସାହାଡ଼ା ବୃକ୍ଷର ଦାନ୍ତ କାଠି ବଳ ବୀର୍ଯ୍ୟବର୍ଦ୍ଧକ ବୋଲି ଲୋକେ ବିଶ୍ୱାସ କରନ୍ତି। କ'ଣ ହୁଏ ନା ଏଇ ଶାହାଡ଼ା ବୃକ୍ଷରେ ଆମର ଯେଉଁ ଦାନ୍ତ କାଠି ବଳ ବା ବୀର୍ଯ୍ୟବର୍ଦ୍ଧକ ବୋଲି ଲୋକେ ବିଶ୍ୱାସ କରନ୍ତି। ପୁଣି ସାହାଡ଼ା ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ। ଦେଖୁଛ କିପରି ଭାବରେ ସାହାଡ଼ା ବୃକ୍ଷ ଗୁଡ଼ିକ ସହାୟକ ହେଉଛି ପ୍ରତ୍ୟେକ ମଣିଷକୁ ନା ସାହାଡ଼ା ପତ୍ରକୁ ଶୁଖାଇ ଯଦି ସେଥିରେ ସେଠାରେ ଯେଉଁ ଗୁଣ୍ଡ ବାହାରିବ, ପତ୍ରର ଗୁଣ୍ଡ, ସେଇଟାକୁ ଯଦି ବୀଜମାନଙ୍କରେ ରଖିଲେ ବା ବିଭିନ୍ନ ଶସ୍ୟ ମଞ୍ଜିରେ ରଖିଲେ ସେଠାରେ କ'ଣ ହୁଏ ନା ପୋକ ଲାଗନ୍ତି ନାହିଁ। ଏଥିରେ ଅନେକ ଗୁଡ଼ିଏ ତ ଶିଖିଥାଅ ଏଇଟା, ଯେତେବେଳେ ନେକ୍ସଟ ଟାଇମ୍ ତୁମ ଘର ଲୋକେ କହିବେ କି ଯଦି ପୋକ ଲାଗିଯାଉଛନ୍ତି ବିଭିନ୍ନ ଶସ୍ୟରେ, ତାହେଲେ ତୁମେ କହିବ ଯେ ଆମର ଯେଉଁ ସାହାଡ଼ା ବୃକ୍ଷର ପତ୍ରକୁ ସେଠିକି ତୁମେ ଚୂର୍ଣ୍ଣ କରି ରଖିଦିଅ ଶସ୍ୟରେ, ଯାହାଫଳରେ ପୋକ ଲାଗିବ ନାହିଁ। ଏହିପରି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କର ସହ ସଂଯୋଜନା କରି ଏକ ମହାନୀୟ ଆସନ ପ୍ରଦାନ କରିଛନ୍ତି। ତ ଏଇ ଯେଉଁ ଆମର ଶାଳ ବୃକ୍ଷ ନିଶ୍ଚିତ ଭାବରେ ଗୋଟିଏ ଉପକାରୀ ବୃକ୍ଷ, ତାହା ବିଭିନ୍ନ କାର୍ଯ୍ୟରେ ସହାୟକ ହେଉଛି। ତ ଏଇ ଯେଉଁ ଉପକାରୀ ବୃକ୍ଷକୁ କବି ଆମର, କବି କହିଲେ କିଏ ରେ? ଶାରଳା ଦାସ। ଶାରଳା ଦାସ କ'ଣ କରିଛନ୍ତି ନା ପୌରାଣିକ ଚରିତ୍ରମାନଙ୍କର ସହ ସଂଯୋଜନା କରି ତାହାକୁ ଆଉ ଟିକେ ମହାନ ଗୁଣରେ ବା ମହାନ ଆସନ ପ୍ରଦାନ କରିଛନ୍ତି। କୁରୁ ରାଜବଂଶର ଏଇଟା। ତାପରେ କିଏ କିଏ ମହାଭାରତ ଦେଖିଛ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇଟା ସହଜ ଲାଗିବ। କେଉଁ ମହାଭାରତ ଦେଖ ଟିକେ କମେଣ୍ଟ କରିଲ। ଯେଉଁ ପୁରୁଣା ମହାଭାରତ ଦେଖୁଛ ନା ଏବେ ଗୋଟିଏ ମହାଭାରତ ଆସିଛି, ଯେଉଁ ଆମର ଯେଉଁ କୃଷ୍ଣ ରହିଛନ୍ତି ସୌରଭ ରାଜେନ, ତାଙ୍କର ଦେଖ, କେଉଁଟା ବେଶୀ ଭଲ ଲାଗେ କହିଲ? ହଁ, କମେଣ୍ଟ ସେକ୍ସନରେ କହିବ। ତ କ'ଣ ନା କୁରୁ ରାଜବଂଶର ଦୁଇଟି କୁମାର, କୁରୁ ରାଜବଂଶରେ ଥିଲେ ଦୁଇଟି କୁମାର। କିଏ କିଏ? କୁମାର କହିଲେ କ'ଣ? ଦୁଇଟି ରାଜକୁମାର ପୁତ୍ର। କିଏ କିଏ ନା ଧୃତରାଷ୍ଟ୍ର ଏବଂ ଗୋଟିଏ ପାଣ୍ଡୁ। ଧୃତରାଷ୍ଟ୍ର କିଏ ନା ଧୃତରାଷ୍ଟ୍ର ହେଉଛନ୍ତି ଜ୍ୟେଷ୍ଠ ଏବଂ ପାଣ୍ଡୁ ହେଉଛନ୍ତି କନିଷ୍ଠ। ତ ଧୃତରାଷ୍ଟ୍ର ସୁସ୍ଥ ସୁନ୍ଦର, ଧୃତରାଷ୍ଟ୍ର କ'ଣ ନା ସୁସ୍ଥ ସୁନ୍ଦର ଏବଂ ବଳିଷ୍ଠ, ହେଲେ ଚକ୍ଷୁହୀନ। ଧୃତରାଷ୍ଟ୍ର ଦେଖିବା ପାଇଁ ସୁନ୍ଦର, ହ୍ୟାଣ୍ଡସମ୍ ଏବଂ ସୁସ୍ଥ, କିନ୍ତୁ କ'ଣ କରିବ ନା ତାଙ୍କର ଟିକେ ଚକ୍ଷୁହୀନ ଅଛି। ତାଙ୍କର ଚକ୍ଷୁହୀନ କହିଲେ ଅନ୍ଧ ସେ। ଏବଂ ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶୀଳ ଏବଂ ସର୍ବଗୁଣ ସମ୍ପନ୍ନ। ପାଣ୍ଡୁ କିପରି ନା ସୁନ୍ଦର ଦେଖାଯାଆନ୍ତି ବି, ସେ ବଳଶାଳୀ ବି ଏବଂ ସର୍ବଗୁଣ ସମ୍ପୂର୍ଣ୍ଣ ମଧ୍ୟ। ଅର୍ଥାତ୍ ଯେଉଁ ଯେଉଁ ଗୁଣ ଗୁଡ଼ିକ ମଣିଷ ମଧ୍ୟରେ ରହିବ, ତାଙ୍କ ପାଖରେ ସମସ୍ତ ଗୁଣ ରହିଛି, ତେଣୁ ତାଙ୍କୁ କୁହାଯାଇଛି ସର୍ବଗୁଣ ସମ୍ପନ୍ନ। ଏମାନଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥାନ୍ତି ପିତାମହ ଭୀଷ୍ମ ଏବଂ ରାଜାମାତା ସତ୍ୟବତୀ। ଏଇଟା ଯେଉଁ ଯେଉଁମାନେ ଦେଖିଛ ମହାଭାରତ ନିଶ୍ଚିତ ଭାବରେ ବୁଝିପାରିବ। ତ କ'ଣ ନା ତାଙ୍କର କିଏ କିଏ ଦାୟିତ୍ୱ ନେଇଛନ୍ତି? ମହା ପିତାମହ ଭୀଷ୍ମ ଏବଂ ରାଜମାତା ହେଲେ ସତ୍ୟବତୀ। କାଳକ୍ରମେ ପିଲା ଦୁହେଁ ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କର ବିବାହ ପ୍ରସ୍ତାବ ଆଗତ ହୁଏ। କ'ଣ ହୁଏ ନା ଯେତେବେଳେ ସେମାନଙ୍କର ବୟସ ହେଇଯାଇଛି ବିବାହ, ତ କ'ଣ ନା ତାଙ୍କର ବିଭିନ୍ନ ପ୍ରସ୍ତାବ ଆଗତ ହୁଏ। ପ୍ରଥମେ ପାଲି ପଡ଼େ ଧୃତରାଷ୍ଟ୍ରଙ୍କର। ଯେହେତୁ ଧୃତରାଷ୍ଟ୍ର ହେଉଛନ୍ତି ଜ୍ୟେଷ୍ଠ, ତେଣୁ ତାଙ୍କର ବିବାହ ନିଶ୍ଚିତ ଭାବରେ ପୂର୍ବରୁ ହେବ। ତ ତାଙ୍କୁ ତାଙ୍କର ପ୍ରଥମେ ପାଲି ପଡ଼େ ବୋଲି କୁହାଯାଇଛି। ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପଡ଼େ, ସେଇ ଝିଅଟି ମରିଯାଏ। କ'ଣ ହୁଏ ନା ଧୃତରାଷ୍ଟ୍ରଙ୍କୁ ତାଙ୍କର ଗୋଟିଏ ଦୋଷ ରହିଥିଲା, ଯାହାଫଳରେ କ'ଣ ହୁଏ ନା ଯେଉଁ ଝିଅଙ୍କୁ ସେ ବିବାହ କରିବା ପାଇଁ ତାଙ୍କର ବିବାହ ପଡ଼େ, ସେଇ ଝିଅଟି କ'ଣ ହୁଏ ନା ମରିଯାଏ। ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କର ଅକାଳ ବିୟୋଗ ଘଟିବାରୁ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରି ଜାଣିବା ପାଆନ୍ତି ଯେ କୃନ୍ତିକା ବୃକ୍ଷ ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ। ତ ଏଇଟା ଯେ କ୍ୱେଶ୍ଚନ୍ ଆସେ ଯେ ଧୃତରାଷ୍ଟ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ ନା କୃନ୍ତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିଲେ। କିଏ? ଧୃତରାଷ୍ଟ୍ର। ତେଣୁ ସେ କ'ଣ ନା ଗୋଟିଏ ଗୋଟିଏ ବ୍ରହ୍ମ ରାକ୍ଷସ। ତମେ ଦେଖିଥିବ ବି, ଏମିତି ଥାଏ ଆମର ମୁଭିରେ ଗୁଡ଼ାକରେ ଥାଏ, ବିଭିନ୍ନ ସିରିଜ୍ ମାନଙ୍କରେ ଯେ ଏପରି ଗୋଟିଏ ଅମାବାସ୍ୟା ତିଥିରେ ଗୋଟିଏ ଜନ୍ମ ହେବା ତ ସେ ଗୋଟିଏ ରାକ୍ଷସୀ ହେବ ବା ରାକ୍ଷସ ହେବ। ଠିକ୍ ସେହିପରି କ'ଣ ନା ଆମର ଯେଉଁ ଧୃତରାଷ୍ଟ୍ର ରହିଛନ୍ତି, ସେ କୃନ୍ତିକା ବୃଷ ରାଶି ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିବାରୁ ସେ କ'ଣ ନା ଗୋଟିଏ ବ୍ରହ୍ମ ରାକ୍ଷସ। ତେଣୁ ସବୁ ଝିଅମାନଙ୍କର ଅପମୃତ୍ୟୁ ଘଟୁଛି। ଏଥିପାଇଁ ସେ ଦୁଇ ପିଲାଙ୍କୁ ପ୍ରକୃତ ପିତା ମହର୍ଷି ଦେବବ୍ୟାସଙ୍କୁ ପଚାରନ୍ତି। ତାଙ୍କର କ'ଣ ନା ତାଙ୍କର ପ୍ରକୃତ ପିତା କିଏ ନା ଦେବ ସରି ବେଦବ୍ୟାସ। ଏଇଟା ମୋର ନିଶ୍ଚିତ ଭାବରେ ସବୁଥର ଭୁଲେ ଯେ ଯଦି ବେଦବ୍ୟାସ ଥିବ ତାହେଲେ ମୁଁ ଦେବବ୍ୟାସ କହିବି ଏବଂ ଦେବବ୍ୟାସ ଥିଲେ ବେଦବ୍ୟାସ କହିବି। ଏଇଟା କାକା ସାଙ୍ଗେ କହିଲ କମେଣ୍ଟରେ। ତ ଆମର ଯେଉଁ ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କର ଜନ୍ମ ସମୟର ଦୋଷକୁ ଜାଣିପାରନ୍ତି। ଏହିପରି କିଛି ଦିନ ଅତିକ୍ରାନ୍ତ ହେଲେ ହେଲା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ଭ୍ରମଣ କରିବାକୁ ଯାଆନ୍ତି। ତ ଆମର ଯେଉଁ ସେ ବ୍ରହ୍ମ ରାକ୍ଷସ ବୋଲି ଜ୍ୟୋତିଷ ଶାସ୍ତ୍ର ଗଣନା କରିକି ଜାଣିଲେ ନା ବେଦବ୍ୟାସ। ଏଇଟା ମଧ୍ୟ ଆସେ ଯେ ଯେଉଁ ଧୃତରାଷ୍ଟ୍ରଙ୍କ ସମ୍ପର୍କରେ ଜାଣିବାକୁ ଆମର ଯେଉଁ ରାଜାମାତାଟି କାହା ପାଖକୁ ଯାଇଥିଲେ ନା ଆମର ବେଦ ବ୍ୟାସ ପାଖକୁ ଯାଇଥିଲେ। ଏବଂ କିଛି ଦିନ ଗଲା ପରେ ସେ କ'ଣ କରିଛନ୍ତି ନା ଗାନ୍ଧାର ଦେଶର ଯେଉଁ ଗାନ୍ଧାର ସେନ ରହିଛନ୍ତି, ତାଙ୍କ ରାଜ୍ୟକୁ ପରିଭ୍ରମଣ କରିବା ପାଇଁ ଯାଇଛନ୍ତି ଆମର ବେଦ ବ୍ୟାସ। ରାଜା ଗାନ୍ଧାର ସେନଙ୍କର 100 ପୁତ୍ରରେ ଏକମାତ୍ର କନ୍ୟା। ତ ଆମର ଯେଉଁ ରାଜା ଗାନ୍ଧାର ସେନ ଥିଲେ, ତାଙ୍କର କେତୋଟି ପୁତ୍ର ଥିଲେ ନା 100 ପୁତ୍ର ଥିଲେ, ଆଉ ସେଥିରେ କ'ଣ ନା ଏକମାତ୍ର କନ୍ୟା ଯିଏକି ହେଉଛନ୍ତି ଗାନ୍ଧାରୀ। ଗାନ୍ଧାରୀ କାହାକୁ ବାହା ହେଇଛନ୍ତି କହିଲ? ଗାନ୍ଧାରୀ ବାହା ହେଇଛନ୍ତି କାହାକୁ? ଧୃତରାଷ୍ଟ୍ରଙ୍କୁ। ସୁନ୍ଦରୀ ସୁକୁମାରୀ ରୂପ ଗୁଣବତୀ ଗାନ୍ଧାରୀ, କିନ୍ତୁ ଏକ ଦୋଷ ଥାଏ। ସେ ମଧ୍ୟ ସୁନ୍ଦରୀ ସୁକୁମାରୀ ଗୁଣବତୀ, କିନ୍ତୁ ତାଙ୍କର ମଧ୍ୟ ଗୋଟିଏ ଦୋଷ ଥାଏ ଯେ ଯେଉଁ ରାଜକୁମାରଙ୍କ ସହିତ ତାଙ୍କର ପ୍ରସ୍ତାବ ପଡ଼େ ସେ ମଧ୍ୟ ମୃତ୍ୟୁବରଣ କରେ। ତ କ'ଣ ନା ଯେତେବେଳେ ଧୃତରାଷ୍ଟ୍ରଙ୍କର ମଧ୍ୟ ସେପରି ପ୍ରୋବ୍ଲେମ୍ ଯେ ସେ ଯେଉଁ ଝିଅ ସହିତ ତା'ର ବିବାହର ପ୍ରସ୍ତାବ ପଡ଼ୁଛି ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଠିକ୍ ସେହିପରି ଆମର ଯେଉଁ ରାଜକୁମାରୀ ଯେଉଁ ରହିଛନ୍ତି ଗାନ୍ଧାରୀ, ଗାନ୍ଧାର ଦେଶର, ତାଙ୍କର ମଧ୍ୟ ଯାହା ସହିତ ପ୍ରସ୍ତାବ ପଡ଼େ ସେ ମୃତ୍ୟୁବରଣ କରନ୍ତି। ଏହି ଦୁଃଖରୁ ପାରି କରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବେଦବ୍ୟାସଙ୍କୁ ପଚାରନ୍ତି। ତାପରେ ଆମର ଯେଉଁ ଗାନ୍ଧାର ସେନ ମଧ୍ୟ ଯାଇଛନ୍ତି ବେଦବ୍ୟାସଙ୍କ ପାଖକୁ। ବେଦବ୍ୟାସ ଜ୍ୟୋତିଷ ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ଏବେ ହେଲେ ଗୋଟିଏ ବ୍ରହ୍ମ ରାକ୍ଷସ ଏବଂ ବ୍ରହ୍ମ ରାକ୍ଷସୀ, ସେ ଯାହାକୁ ବାହା ହେବ ତା'ର ଏପରି ଦଶା ଘଟିବ ବୋଲି ସେ କହନ୍ତି। ଏହା ଶୁଣି ଗାନ୍ଧାର ସେନ ରାଜା ଖୁବ୍ କଷ୍ଟ ପାଇଛନ୍ତି, ମୂର୍ଚ୍ଛା ହୋଇଯାଇଛନ୍ତି। ତ ନିଶ୍ଚିତ ଭାବରେ ମୂର୍ଚ୍ଛା ହେଇଯିବ ଯେ ଗୋଟେ ଯେତେବେଳେ ଝିଅ ଗୋଟିଏ ତା'ର ପୁତ୍ର ହେଉ ବା ତା'ର ଝିଅ କନ୍ୟା ହେଉ ଯିଏ ମଧ୍ୟ ହେଉ, ଯଦି ତା'ର ଯଦି କୌଣସି ବିପଦ ଅଛି ବା କୌଣସି ଦୋଷ ଅଛି ତ ନିଶ୍ଚିତ ଭାବରେ ତାଙ୍କର ଘର ଲୋକେ ସେଇଟା ଭୟ କରିବେ। ତ ଏହି ସମୟରେ କ'ଣ ହେଇଛି ନା ଗାନ୍ଧାର ସେନ ଆମର ମୂର୍ଚ୍ଛା ହେଇଯାଇଛନ୍ତି ଏହି ସମ୍ବାଦଟି ଶୁଣି। ବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ଶାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି ଏବଂ ସେ କ'ଣ କରିଛନ୍ତି ନା ତାଙ୍କୁ ଟିକେ ଆଶ୍ୱସ୍ତନା ଦେଇକି ସେ ଶାହାଡ଼ା ବୃକ୍ଷର ମହିମା ସମ୍ପର୍କରେ ଆଲୋଚନା କରିଛନ୍ତି। ସେହି ମହାମୟ ଶାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ ହେଲା ପରେ ଧୃତରାଷ୍ଟ୍ରଙ୍କୁ ପୁନଃ ବିବାହ କରିବା ପାଇଁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରିଛି। ତ କ'ଣ ନା ଯେତେବେଳେ ଆମର ଜାଣିବାକୁ ପାଇଛନ୍ତି ଯେ ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ତ ତାପରେ ଆମର ଯେଉଁ ବେଦବ୍ୟାସ ରହିଛନ୍ତି ସେ ଉପଦେଶ ଦେଇଛନ୍ତି ଯେ ଆମର ଗାନ୍ଧାରୀଙ୍କୁ କ'ଣ କରିବେ ନା ଶାହାଡ଼ା ବୃକ୍ଷ ସହିତ ବିବାହ କରିବାକୁ। ଏଇଟା ଆଗ ମଧ୍ୟ ବିଭିନ୍ନ କାଳରେ ହେଉଥିଲା ଯେ ଆମର ଗାଁମାନଙ୍କରେ ଯେକୌଣସି ଦୋଷ ଥିଲେ କୁଣ୍ଡଲୀରେ କ'ଣ କରନ୍ତି ନା ସେ ଝିଅକୁ ବା ପୁଅକୁ ଗୋଟିଏ ଶାହାଡ଼ା ବୃକ୍ଷ ସହିତ ବିବାହ କରିଦିଅନ୍ତି। ତାପରେ କ'ଣ ନା ଗାନ୍ଧାରୀ ହିଁ ହୋଇଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ, ଠିକ୍ ସେହିପରି ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ଯୋଗ୍ୟ ପାତ୍ର। ତ ଦୁଇ ଜଣଙ୍କର କ'ଣ କର ନା ବିବାହ କରିଦିଅ। ତାପରେ କବି ଶାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କର ମୁଖରେ ଶାହାଡ଼ା ବୃକ୍ଷ ମହିମା ବର୍ଣ୍ଣନା କରୁଛନ୍ତି। ତ ମୁଖରେ କହୁଛନ୍ତି କହିଲେ ଏଠାରେ ବ୍ୟାସଦେବ କହୁଛନ୍ତି ବୋଲି ଆମର ଶାରଳା ଦାସ ବର୍ଣ୍ଣନା କରିଛନ୍ତି। ଏଥିରେ ଶାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି ତାହା ବର୍ଣ୍ଣନା କରାଯାଇଛି।